ଆଲୋ ମୀନା, ତୋ ଛୁଆକୁ 6 ମାସ ପୁରି ଗଲାଣି ପରା? ହଁ ଟିକି ମାଉସୀ। ତାହେଲେ ତୁ ତାକୁ ଏବେ ଘର ତିଆରି ଖାଇବା ଦେବା ଆରମ୍ଭ କରିଦେ। ଘର ତିଆରି ଖାଦ୍ୟ ତ? ହଁ, ନରମ ଶସ୍ୟ ଜାତୀୟ ଖାଦ୍ୟ, ଏଇ ଯେମିତି ଛତୁଆ, କ୍ଷୀରି। କ୍ଷୀରିରେ ମୁଢ଼ି କ୍ଷୀରି, ଚାଉଳ କ୍ଷୀରି ଆଦି ଦେଇପାରିବୁ। ଏହାଛଡ଼ା ଉପମା, ରୁଟି କ୍ଷୀରକୁ ବି ଚକଟିକି ତାକୁ ଖୁଏଇ ପାରିବୁ। ଧୀରେ ଧୀରେ ବୟସ ବଢ଼ିବା ସହିତ ଘର ତିଆରି ନରମ ଚକଟା ଖାଦ୍ୟ, ଏଇ ଯେମିତି ଖେଚିଡ଼ି, ଭାତ, ଡାଲି କିମ୍ବା ଡାଲମା, କମ୍ ରାଗ ମସଲାଯୁକ୍ତ ତରକାରୀ, ରୁଟି କ୍ଷୀର, ଚକୁଳି, ବିଭିନ୍ନ ପ୍ରକାର ପିଠା, ଋତୁକାଳୀନ ପାଚିଲା ଫଳ ଆଦି ଦେବୁ। ହଁ, ଖାଇବାରେ ତେଲ, ଘିଅ ଆଉ ଆୟୋଡିନ୍ ଯୁକ୍ତ ଲୁଣର ବ୍ୟବହାର କରିପାରିବୁ। ଟିକି ମାଉସୀ, ତାକୁ ମୁଁ ଦିନକୁ 2ରୁ 3 ଥର ଖାଇବାକୁ ଦଉଛି। ପୁରା ଠିକ୍ କରୁଛୁ। ତାକୁ ସକାଳେ, ଖରାବେଳେ ଓ ରାତିରେ 2ରୁ 3 ବଡ଼ ଚାମଚ ଖାଦ୍ୟ ଦେ। ଆଉ ତାପରେ ଧୀରେ ଧୀରେ ତା ଖାଦ୍ୟର ପରିମାଣ ବଢ଼େଇବୁ ଆଉ ତାକୁ ଅଧା ଗିନା ଖାଦ୍ୟ ଖୁଏଇବାକୁ ଚେଷ୍ଟା କରିବୁ। କିନ୍ତୁ ମା କ୍ଷୀର ଦେବା ବନ୍ଦ କରିବୁନି। ମା କ୍ଷୀର ତାକୁ 2 ବର୍ଷ ହେବା ଯାଏଁ ଜାରି ରହିବ। ହଁ, ଇଚ୍ଛା ନଥିଲେ ଛୁଆକୁ ଜୋର ଜବରଦସ୍ତ ଖୁଏଇବୁନି। ଛୁଆକୁ ଗପ ଗୀତ ଗାଇ ବୁଲେଇ ବୁଲେଇ ଖୁଏଇଲେ ଖାଇବା ପାଇଁ ସେ ଉତ୍ସାହିତ ହୁଏ। କିନ୍ତୁ ଶୁଣ, ଖୁଏଇଲା ବେଳେ ତୁ ନିଜେ ବସି ଆଉ ଟିଭି ଦେଖିବୁନି କି ଆଉ କାହା ସାଙ୍ଗରେ କଥା ହବୁନି। ତା ପ୍ରତି ଧ୍ୟାନ ଦେବୁ। ମୋ କଥା ମାନି ତାକୁ ଖୁଆ, ଦେଖିବୁ ତୋ ଛୁଆର ଓଜନ ବଢ଼ିବ ଆଉ ଦେହ ବି ସୁସ୍ଥ ରହିବ। ଏସବୁ ଖାଲି ମୀନା କରିବ ବୋଲି ମାନେ ନାହିଁ। ଛୁଆର ଯତ୍ନ ନେବା ଘର ଲୋକଙ୍କର ବି ଦାୟିତ୍ୱ। ନା ରେ ଢୋଲି?